କିଏ କହେ କାଳିଆ, କିଏ କହେ ଛଳିଆ, ତମେ ତ ମନମୋହନ ଭାବ ବିନୋଦିଆ। ତମେ ଅଧାଗଢ଼ା, ତମେ ପୂର୍ଣ୍ଣାବୟବ, କେବେ ପୁଣି ଅସ୍ଥିର ଭାରି ଅଝଟିଆ। ତୁମକୁ କେଉଁ ଉପମା ଉପମାନ ବା ଦେବି ମୁଁ, ତମ ପାଖେ ସବୁ ଶବ୍ଦ ବି ଅଧା ଅଧୁରିଆ। ଆଚ୍ଛା, ତମେ କହିଲ, ତମକୁ ତମର କେଉଁ ନାମଟି ସବୁଠୁ ଅଧିକ ଭଲ ଲାଗେ? ମୋତେ ତ ତମେ ସବୁ ଅକ୍ଷରେ ସବୁ ଶବ୍ଦରେ ସମାନ ହିଁ ଲାଗ। ଶୁଣିଛି ତମେ ଛଦ୍ମବେଶେ ଆସି ନିଜେ ନିଜକୁ ଗଢ଼ି ଦେଇଗଲ। ଏବେ ସତ କହିଲ, ରାଣୀର ଅଜ୍ଞାନତା ପାଇଁ ତମେ ଅଧା ରହିଲ, ନା ସେଇ ବାହାନାରେ ନିଜ ଇଚ୍ଛାରେ ଏ ରୂପ ନେଲ? ତମେ କହିବନି ମୁଁ ଜାଣିଛି, କହିଲେ ପୁଣି ତମ ଛଳ ଧରା ପଡ଼ିଯିବନି। ତମ ହାତ ଧରି ବାଟ ଚାଲିବାକୁ ଇଚ୍ଛା, ହେଲେ ହାତ ନାହିଁ। ପାଦ ଧରି ସବୁ ଭୁଲ ପାଇଁ କ୍ଷମା ମାଗିବାକୁ ଇଚ୍ଛା, ହେଲେ ପାଦ ନାହିଁ। କେତେ କଥା କହିବାକୁ ଇଚ୍ଛା, ହେଲେ କାନ ଖଣ୍ଡେ ବି ତମର ନାହିଁ। ତେବେ କାନ୍ଦିବାକୁ ବି ଭାରି ଇଚ୍ଛା, ହେଲେ ତମ ଛାତିରେ ମୁଣ୍ଡ ରଖିବାକୁ ଟିକେ ଜାଗା ଦେବ ତ? ଏତେ ବଡ଼ ବଡ଼ ଆଖି ରଖିଛ, ସେ ଆଖିରେ ଆଖି ମିଶେଇ ପ୍ରଶ୍ନବାଚୀ ହେଇ ତମ ସାମ୍ନାରେ ଛିଡ଼ା ହେବାକୁ ଅନୁମତି ଦେବ ତ? ଧେତ୍, ମୁଁ ବି କ'ଣ କହୁଛି, ତମଠୁ ମୋତେ ଅନୁମତି କ'ଣ ବା ଦରକାର? ମୁଁ ତ ତମର ନିତିଦିନିଆ ଗରାଖ। ମୋ ରାଗ ଅଭିମାନ ଦେଇ ତମ ଭଲ ପାଇବା କିଣିବାକୁ ଆସେ, ଆଉ ତମେ ନା କହି ମୋତେ ଫେରାଇ ଦିଅ ସିନା, କିନ୍ତୁ ଘରେ ପହଞ୍ଚିଲା ବେଳକୁ ମୋ ଥାଳ ଭର୍ତ୍ତି ଥାଏ। ମୁଁ କ'ଣ ଜାଣିନି ସେ କାମ ତମର ବୋଲି? ଶୁଣିଛି ତମକୁ ଗୋପୀମାନେ ବହୁତ ପସନ୍ଦ, ଆଉ ସଂଯୋଗ ଦେଖ, ମୋତେ ଘରେ କହନ୍ତି ଆମେ ଜାତିରେ ଗୋପପୁରିଆ ଗୌଡ଼। ମାନେ ମୁଁ ବି କ'ଣ ଗୋପନାରୀ ହେଇ ତମ ରାସର ସାକ୍ଷୀ ହେଇଥିବି କେବେ? କ'ଣ ତମେ ବି ମୋ ଦହି ହାଣ୍ଡିକୁ କେବେ ଟେକା ମାରି ମୋତେ ହଇରାଣ କରିଥିବ? ଆଉ କ'ଣ କ୍ଷୀର ଲବଣୀ ଚୋରି କଲାବେଳେ ତମ କାନ ଧରି ଯଶୋଦା ରାଣୀ ପାଖେ ଅଭିଯୋଗର ପସରା ମେଲାଇଥିବି? ଧେତ୍, ପୁଣି କୁଆଡ଼େ ପଳେଇଲି ମୁଁ ପାଗିଳି। କିନ୍ତୁ ମୁଁ ଶୁଣିଛି ତମକୁ କୁଆଡ଼େ ପାଗିଳିମାନେ ବହୁତ ପସନ୍ଦ। କ'ଣ ମିଛ କହିଲି? ମୋତେ ତ ଅପବାଦର ଭୟ ବି ନାହିଁ, ମୋତେ ତ କଟାକ୍ଷର ଚିନ୍ତା ବି ନାହିଁ। ନାଁ ଅଛି ମୋତେ କୁଖ୍ୟାତିର ଗ୍ଲାନି, ମୋତେ ତ ମୋ ଶୂନ୍ୟତାରେ ଅଫସୋସ ବି ନାହିଁ। ଅଛି ତ ଖାଲି ତମ ଆଶ୍ରା ଟିକେ, ଟିକେ ତମ ବିଶ୍ୱାସ, ଆଉ ଟିକେ ମୋ ଆତ୍ମବିଶ୍ୱାସ। ବାସ୍, ମୁଁ ଖୁସି, ମୁଁ ଶାନ୍ତ। ଆଉ ବାହାରି ଯିବାକୁ ଇଚ୍ଛା ହେଉନି ଏଇ ବନ୍ଧନରୁ। ମନ କହୁଛି ରହିଯିବି ଏଇଠି ତମରି ଭିତରେ, ଆଉ ଏଇଠି ସରିଯିବି। ତମକୁ ଅନୁମତି ମାଗୁନି, ଏତିକି ମୋ ଅଳି, ତମକୁ ପୁରା କରିବାକୁ ହିଁ ହେବ। ଉପଯୁକ୍ତ ସମୟର ଆଶାରେ, ତମ ଆଦେଶର ପ୍ରତୀକ୍ଷାରେ ମୁଁ କପୁତି ସାଜି ରହିଲି ତମ ସର୍ଜନାରେ, ମୋ ସୃଜନୀରେ।